सकाळू सकाळू ସମସ୍ତଙ୍କୁ ନମସ୍କାର। ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଅଜା ଆଈମାନଙ୍କୁ, ଦାଦା ଖୁଡ଼ୀମାନଙ୍କୁ, ପିଇସା ପିଇସିମାନଙ୍କୁ, ମାମୁଁ ମାଇଁମାନଙ୍କୁ, ଆଉ କିଏ ରହିଲେ ଏଇ କଥାଟାକୁ ସମସ୍ତେ ମନେ ରଖିବ। ଶୀତ ଦିନରେ, ଖରା ଦିନରେ, ବର୍ଷା ଦିନରେ କୋଉ କୋଉ ଆପ୍ ସବୁ ମୋବାଇଲରେ ଡାଉନଲୋଡ୍ କରିବ। ଖରାଦିନ ଆପ୍ ଡାଉନଲୋଡ୍ କର, ବର୍ଷା ଦିନ ଆପ୍ ଡାଉନଲୋଡ୍ କର, ଶୀତ ଦିନ ଆପ୍ ମୋଟରୁ ଡାଉନଲୋଡ୍ କରିବେନି। ମୋର ଏଇ ଅନୁରୋଧଟା ସମସ୍ତେ ରଖିବେ। ଦେଖନ୍ତୁ କେମିତି ମୁଁ ଥରୁଛି। ଶୀତ ମୋବାଇଲରେ ସମସ୍ତେ ଶୀତ ଆପ୍ ଡାଉନଲୋଡ୍ କରିବାରୁ ପ୍ରବଳ ଜୋରେ ଶୀତ ହେଉଛି। କେବେ ବି କେହି ଶୀତ ଦିନରେ ଶୀତ ଆପ୍ ଡାଉନଲୋଡ୍ କରିବ ନାହିଁ। ରହୁଛି ସାଙ୍ଗମାନେ, କୋଉଠି କମ୍ବଳ ଗୋଟେ ଖୋଜିକିରି ଘୋଡ଼େଇ ହେଇ ପଡ଼।